तो देखो जेमती कि तमे देखि पारुथ्व आजिर भिडियो आमे तमर सीरीज रु जो क्वेश्चन गुड़िक आसी जाउची हैला एइभଳି क्वेश्चन जो आसुची आलोचना करिवा एवं केमिति एइ क्वेश्चन गुड़िक तमे सॉल्व करिवो ताकू देखिवा ओके। सो जो माने भी हमर टेलीग्राम चैनल रे जॉइन करन निश्चित भाबरे जॉइन कर दबो। देखो क्वेश्चन तुमको एई फॉर्म रे देइतो 1/1 गुणन 2 प्लस 1/2 गुणन 3 अप टू तमर देइची 15 टी पदर समष्टि बा जोगफल केते। देखो एई जो क्वेश्चन गुड़िक तमर को फॉर्म रे आसी जाए एई जो 1/1 गुणन 2 अछि यार अर्थ कोन 1/2 ना एटा मु लिखि परिबी देखो 1/1 माइनस 1/2 लिखि परिबी बुझियला। सेमिति एई जो 1 बाई तमर देखो 1/2 गुणन 3 अछि एटा मु लिखि देई परिबी 1/2 माइनस 1/3 लिखि हबो तळे लसाउ गला 6 ऊपर केते हबो 2 अछि माने 3 3 अछि माने 2 हैला तमर एक केते होउची 1/6 बुझी होउची। तो देखो प्रथम पद जो थिला ता तळे कोन थिला 1 गुणन 2 द्वितीय पद तळे थिला 2 गुणन 3 ताले एई जो 15 तम पदटा तमर केते हबो 15 तम पदटा तमर हेई जिवो 1/15 गुणन 16 या रहइबनि कि बुझी होउची। तो देखो 1/1 गुणन 2 जुक्त 1/2 गुणन 3 ଏଇଭଳି ଭାବରେ କଣ୍ଟିନ୍ୟୁ ହେଇକି ଯିବ ତମର 1/15 ଗୁଣନ 16 ଯାଏ। ତମେ ଦେଖିବ ଯେ ଏଇ ଯୋଉ ସେକେଣ୍ଡ ଟର୍ମଟା ରହୁଥିବ ପର ପଦରେ ଫାଷ୍ଟ ଟର୍ମଟା ସେଇ ଗୋଟିଏ ରହୁଥିବ ବୁଝି ହେଲା। ତ ଏଇଟା ମୁଁ କେତେ ଲେଖିଲି ତମର 1/1 ମାଇନସ 2 ନୁହେଁ କି 1/1 ମାନେ କଣ 1 ନା ବୁଝି ହେଲା। ତାପରେ ମୁଁ ଯୋଉ 1/2 ଗୁଣନ 3 ଟା କଣ ଲେଖିଥିଲି ନା 1/2 ମାଇନସ 1/3 ପ୍ଲସ୍ କଣ୍ଟିନ୍ୟୁ ହେଇକି ଯିବ ସେଇଭଳି ଏଇଟା ତମେ କଣ ଲେଖିପାରିବ ନା 1/15 ମାଇନସ 1/16। ନେକ୍ସଟ ତମେ ଲକ୍ଷ୍ୟ କରିବ ଗୋଟେ କଥା ଦେଖ କଣ ଲକ୍ଷ୍ୟ କରିବ ନା ଦେଖ ଏଠି ମାଇନସ ପ୍ଲସ୍ ମାଇନସ 1/2 ପ୍ଲସ୍ 1/2 କଟିଲା ତାପରେ ଏଠି ଥିବ ମାଇନସ 1/3 ତା ପର ଟର୍ମଟା କଣ ଥିବ ପ୍ଲସ୍ 1/3 ଥିବ କଟିଯିବ ଏମିତି କଟି କଟି ପୁରା ଦେଖ ଏଇ ଯୋଉ 1/15 ଅଛି ତା ପୂର୍ବରୁ କଣ ଥିବ ମାଇନସ 1/15 ଥିବ ତ ଏଠି ଏଇଟା ବି କଟିଲା ତ ଲାଷ୍ଟକୁ ତମର କଣ ରହିଯିବ ନା 1 ମାଇନସ 1/16 ଏତିକି ହିଁ ରହିଯିବ ବୁଝିହେଲା। ତ ଏଠି ମୁଁ ଲସାଗୁ ନେବି 16 ଉପରେ ତମର କଣ ହେଇଯିବ ଏଠି 1 ଅଛି ମାନେ 16 ମାଇନସ 1 କେତେ ହେଲା 15/16 ବୁଝିଯାଉଛି। ତ ଏଠି ତମର B ହଉଛି ଆନ୍ସର ଓକେ। क्वेश्चन टा केमती होउची बुझी पारलो तार सूत्रटा पिला माने कोन ना फॉर्मेट टा बुझी पारलो तो तमरो सबले लक्ष्य करियो जे तमरो जो सेकंड टर्म टा एटी फास्ट रहउतो हैला एवं सेम गैप रे थिवो एटी जेमती 1 गैप रे सब अछि हैला ताहेले तमरो सूत्रटा कोन होय ना 1/d तमरो प्रथम पद माइनस शेष पद एटा होची तमरो सूत्र बुझी होउची तो एटी तमे अप्लाई करि परियो चाहिले एठी जदि मु देखि 1/d तो लिखली कोन 1/1 कारण एठी जो डिफरेंस टा तमरो केते रहउची कि दीटा जगह संख्या रो जो डिफरेंस टा केते 1 रहउची प्रथम पद होउची कि 1/1 जो माइनस कलिनी एटा होउची तमरो प्रथम पद एठी लिखितिली देखो ए 1/1 टा मु 1 लिखितिली नुहे कि लास्ट पदटा तमरो 1/16 थिला तो तमे लिखि दबो -1/16 कारण 15 टा पद देइछि ना तो लास्ट पदटा कि 1/15 गुणन 16 रहइबो कारण 1 डिफरेंस रहउची तो देखो 1 इंटू 1/1 रु माने 1 रु 1/16 गले केते 15/16 तो सेम आंसर आसुनी कि
ତ ସମସ୍ତେ ଏଇ ଫର୍ମୁଲାଟି ବି ମନେ ରଖିଦବ ହେଲା। ଯୋଉଠି ତମ ଡିଫରେନ୍ସ ଟିକେ ଅଧିକା ଥିବ ସେଇଠି ଏ ଫର୍ମୁଲାଟି ତମେ ୟୁଜ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତମକୁ ଦେଇଛି 1/2 ଯୁକ୍ତ 1/6 ଯୁକ୍ତ 1/12 ଯୁକ୍ତ 1/20 1/30 1/42 1/56। ତମେ ଏଠି ଚିନ୍ତା କରିବ ଯେ ଏଠି ତ ସେମିତି ଦେଇନି ସେ ଫର୍ମରେ, ତ ତମକୁ କରିବାକୁ ପଡିବ ହେଲା। ଦେଖ, ଏଇ ଯୋଉ 1/2 ଟା ତମର ଅଛି, ଏଇଟା ତମର କଣ ହବ? 1/1 ଗୁଣନ 2 ନୁହେଁ, ପ୍ଲସ୍ 1/6 ଟା କଣ ହବ? 1/2 ଗୁଣନ 3 ନୁହେଁ କି? 1/12 ଟା କଣ ହବ? 1/3 ଗୁଣନ 4 ପ୍ଲସ୍ 1/20 ଟା ଅଛି, ଏଇଟା କଣ ହବ? 1/4 ଗୁଣନ 5। 1/30 ଟା କଣ? 1/5 ଗୁଣନ 6। ନେକ୍ସଟ ଯୋଉ 1/42 ଅଛି, ଏଇଟା ହଉଛି 1/6 ଗୁଣନ 7। 1/56 ଟା ହଉଛି 1/7 ଗୁଣନ 8। ବୁଝିହେଲା? ତା ମାନେ ଯଦି ତମେ ଦେଖିବ ସବୁ 1 ଡିଫରେନ୍ସ ରେ ଅଛି, ଦେଖ 1 ଗୁଣନ 2 ଅଛି, ତାପରେ 2 ଏଠି ରହିଲା, ଏଠି 2 ଆସିଗଲା, ଏଠି 3 ଥିଲା 3 ରହିଲା, ତ ଫର୍ମ ସେମ୍ ଅଛି ପୁରା ହେଲା, ଏବଂ 1 ଡିଫରେନ୍ସ ରେ ଅଛି। ତା ମାନେ ମୁଁ ଲେଖିଦେବି 1/1, ତାପରେ କଣ କରିବି? ପ୍ରଥମ ପଦ 1/1 ଆସିବ, ଶେଷ ପଦଟା କିଏ ଅଛି? 1/8 ଆସିବ ହେଲା। ବୁଝିପାରୁଛ ତ? ଯୋଉଠି 1 ଡିଫରେନ୍ସ ଥିବ ଏଇଟା ଲେଖିବାର ଆବଶ୍ୟକତା ନାହିଁ। 1/1 ତ 1 ନା, ତ କିଛି ଲେଖିବାର ଆବଶ୍ୟକତା ନାହିଁ। ତମେ ଡାଇରେକ୍ଟ ପ୍ରଥମ ପଦ ମାଇନସ ଶେଷ ପଦ କରିପାରିବ। ବୁଝିପାରୁଛ ତ ମୋ କଥା? ଯୋଉଠି ତମର ଡିଫରେନ୍ସ ଟା 1 ଅଛି, ସେଠି 1/1 ଆଉ ଲେଖିବାର ଆବଶ୍ୟକତା ଅଛି କି? ଆବଶ୍ୟକତା ନାହିଁ। ତମେ ଡାଇରେକ୍ଟ କରିଦବ ପ୍ରଥମ ପଦ ମାଇନସ ଶେଷ ପଦ, ଏତିକି କଲେ ଆନ୍ସର ମିଳିଯିବ। ପ୍ରଥମ ପଦଟା କିଏ? 1/1 ହବ, ନୁହେଁ କି? ଏଇଟା ହବ ପ୍ରଥମ ପଦ। ଶେଷ ପଦଟା ହେଇଯିବ ତମର ଏଇଟା 1/8। ତ 1/1 ମାଇନସ 1/8। 1/1 ମାନେ କଣ? 1 ନା, ତ 1 ମାଇନସ 1/8, ତଳେ ଲସାଗୁ ଗଲା 8, ଇଏ କେତେ ହେଇଯିବ? 8 ମାଇନସ 1 କେତେ ହବ? 7/8। ବୁଝିଗଲା? ଅପସନ ସି ହଉଛି ତମର ଏଠି କରେକ୍ଟ। ଦେଖିଲ ତ କେମିତି କ୍ୱେଶ୍ଚିନ୍ ଗୁଡିକ ସଲ୍ଭ ହଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତମକୁ ଦେଇଛି 1/3 ଗୁଣନ 5 ପ୍ଲସ 1/5 ଗୁଣନ 7 ପ୍ଲସ 1/7 ଗୁଣନ 9। ଏହିଭଳି କ୍ରମରେ ପ୍ରଥମ 10ଟି ପଦର ଯୋଗଫଳ କେତେ ହବ? ତ ଦେଖ, ପ୍ରଥମ ପଦଟା ତମ ରହିଲା 1/3 ଗୁଣନ 5 ଅଛି, 5 ଅଛି, ତାପରେ ଅଛି 1/5 ଗୁଣନ 7, ତାପରେ ଅଛି 1/7 ଗୁଣନ 9। ଏଇଭଳି ଯଦି କଣ୍ଟିନ୍ୟୁ ହେଇ ଚାଲିବ, ଦେଖ ତମର ପ୍ରଥମ ପଦର ଯୋଉ ମାନେ ତଳେ କଣ ଅଛି? 3 ଅଛି, ତାପରେ ଏଠି 5 ଅଛି, ଏଠି 7 ଅଛି। ତା ମାନେ ପ୍ରଥମ ପଦ ତଳେ 3 ଅଛି ମାନେ କଣ? 2 into 1 plus 1 ଅଛି, ଏମିତି ଚିନ୍ତା କରିପାରିବ। ଏଠି 5 ଅଛି ମାନେ 2 into 2, ଏଟା ଦ୍ୱିତୀୟ ପଦ ନା, ଏଇଟା କଣ? ତମର ଦ୍ୱିତୀୟ ପଦ, ମାନେ କଣ? 2 into 2 plus 1, ବାକି ତ ଏଗୁଡିକ 2 2 ଅନ୍ତରରେ ଅଛି, ନୁହେଁ କି? ତା ମାନେ ଦଶମ ପଦଟା ତମର କଣ ରହିବ ନା, ଏଇଠି ମୁଁ କଣ ଲେଖିବି ତଳେ? 2 into 10 plus 1, 2 ଦଶା 20, 1 21, ତ ଏଠି ରହିବ 21, ତାପରେ 2 ମିଶେଇ ଦିଅ 23, ତା ମାନେ 1/21 ଗୁଣନ 23। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଫର୍ମୁଲା ଲଗେଇଦବା। ଫର୍ମୁଲା କଣ? ଏଠି ଯୋଉ d ଟା କେତେ ହବ? କେତେ କେତେ ଅନ୍ତରରେ ଅଛି କି ସବୁ? 2 2 ଅନ୍ତରରେ ଅଛି। ଏବଂ ଦେଖିବ ଯଦି ୟାର ଶେଷ ଟର୍ମଟା ୟାର ନେକ୍ସଟ ମାନେ ଟର୍ମର ପ୍ରଥମରେ ରହୁଛି, ଏଠି 5 ଲାଷ୍ଟରେ ଥିଲା, ଏଠି 5, ତ ଏଇ କ୍ରମଟା ଏମିତିରେ ହିଁ ରହିବା ଦରକାର। ଏଠି 7 ଥିଲା, ଏଠି ଦେଖ 7 ଅଛି। ବୁଝିହେଲା? ତା ମାନେ ମୁଁ ଏଠି ଲେଖିବି, ତମର କଣ ଲେଖିବି? 1/d। 1/d ମାନେ କଣ? ମୁଁ ଲେଖିଲି 1/2। ପ୍ରଥମ ପଦଟା କଣ ହବ? ପ୍ରଥମ ପଦଟା କଣ ରହିବ ନା 1/2, 1/3 ରହିବ, ଏତିକି ନେଇଯିବ। 1/3 ମାଇନସ ଶେଷ ଟର୍ମଟା କଣ ରହିବ? 1/23, ଏତିକି। ବୁଝିହେଲା? ତ ଏଇଟା ତମ ଭିତରେ କେତେ ହେଇଯିବ? 3 କୁ 23 ରେ ଗୁଣିଲେ ଏଇଟା ହେଇଯିବ 69। ଉପରେ ତମର କଣ ହବ? ଏଠି 3 ଅଛି ମାନେ 23, ତାପରେ -3।
ବାହାରେ ତମର ଅଛି 1/2। ଓକେ, ତ ଏଇଟା ତମର ହେଇଯିବ ହାଫ୍ ଇଣ୍ଟୁ ତମର 20/69, ଏଇଟା କଟିଲା, ତ ଏଇଟା ତମର 10/69 ହବ। ବୁଝିହେଲା? ତମର କୋଉଟା ଅପସନ ଏ ହଉଛି ଏଠି କରେକ୍ଟ। ବୁଝିପାରିଲ କ୍ୱେଶ୍ଚିନ୍ ଟା? କିଛି ଡାଉଟ୍ ନାହିଁ? ଦେଖ ଏଇ ଫର୍ମୁଲାଟି ୟୁଜ କର 1/d ପ୍ରଥମ ପଦ ମାଇନସ ଶେଷ ପଦ, ହେଲା। ଏବଂ ସବୁବେଳେ ଲକ୍ଷ୍ୟ କରୁଥିବ କ୍ରମଟା କେମିତି ରହୁଛି। ଡି ମାନେ କଣ, କେତେ କେତେ ଅନ୍ତରରେ ଅଛନ୍ତି। ଡି ଏଠି 2 ତେଣୁ ଆସିଲା। ସବୁବେଳେ ଲକ୍ଷ୍ୟ କର ଯେ 3 5 ଅଛି, ତାପରେ ନିଶ୍ଚିତ ଭାବରେ ଏଇଠୁ ହିଁ ଷ୍ଟାର୍ଟ ହବ, 5 ରୁ ଷ୍ଟାର୍ଟ ହବ ଏବଂ ସେତିକି ଗ୍ୟାପରେ ରହୁଥିବ। ବୁଝିହେଲା? ସୋ ଏଠି ଦିଟା କ୍ୱେଶ୍ଚିନ୍ ଅଛି, ତମେ ଦେଖିପାରୁଥିବ। ସୋ ଏଇ ଦିଟା କ୍ୱେଶ୍ଚିନ୍ ତୁମେ ସଲ୍ଭ କରିକି କମେଣ୍ଟ କର, ହେଲା। କାରଣ ତମେ ବର୍ତ୍ତମାନ ଟପିକ ଟି ବୁଝି ସାରିଛ, ଯେତେ ପ୍ରକାର କ୍ୱେଶ୍ଚିନ୍ ଆସିଲେ ବି ତମେ କରିପାରିବ, ହେଲା। ସୋ କମେଣ୍ଟ କର ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଭୁଲିବନି ଏବଂ ଏଇଭଳି କଣ୍ଟେଣ୍ଟ ଦେଖିବା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କର, କାରଣ ସବୁ ପ୍ରକାର କ୍ୱେଶ୍ଚିନ୍ ତମେ ଦେଖିପାରୁଥିବ କରାଯାଉଛି। ଓକେ, ଟେଲିଗ୍ରାମ ଗ୍ରୁପର ଲିଙ୍କ ତମକୁ ଡେସ୍କ୍ରିପସନରେ ମିଳିଯିବ। ସୋ ନିଶ୍ଚିତ ଭାବେ ଜଏନ୍ କର ଏବଂ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ଓକେ, ସୋ ଯେଉଁମାନେ ବି ପଠାଣି ସାମନ୍ତ ଏକ୍ଜାମ ଦେବାକୁ ଯାଉଛ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଥ୍ୟାଙ୍କ ୟୁ।